ଆମ ଗହଣରେ ଆଉ ଜଣେ ମେଧାବିନୀ ଛାତ୍ରୀ ଅଛନ୍ତି, ଯାହାଙ୍କ ନାଁ କ୍ଷୀରୋଦିନୀ ବାରିକ ବା ଖୁସି। ଶ୍ରଦ୍ଧା ନାମ ହେଉଛି ଖୁସି। ମାଆଙ୍କ ସହିତ ଆସିଛନ୍ତି ଜିଲ୍ଲା ଦଲିତ ସମାଜ ବଲାଙ୍ଗୀର ତରଫରୁ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ। ତାଙ୍କୁ ମଧ୍ୟ ଆଜି ଏଇଠି ସମ୍ବର୍ଦ୍ଧନା ଦିଆଯିବ। ତେବେ ଆସନ୍ତୁ, ତାଙ୍କ ସହିତ ଦ୍ୱିପଦ କଥା ହେବା। କ୍ଷୀରୋଦିନୀ, ତମକୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ। ତମେ A1ରେ ଉତ୍ତୀର୍ଣ୍ଣ ହେଇଛ। OAV ଭରୁଆମୁଣ୍ଡାରୁ 10th class ଏକ୍ଜାମରେ A1 ପାଇଛ। ସେଇଥିପାଇଁ ପୁଣି ଥରେ ତମକୁ ଆମର ଜିଲ୍ଲା ଦଲିତ ସମାଜ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତେବେ କେମିତି ପରିଶ୍ରମ କରୁଥିଲ? ପରିଶ୍ରମ କେମିତି କରି ତୁମେ A1ରେ ଉତ୍ତୀର୍ଣ୍ଣ ହେଇପାରିଲ? ସ୍କୁଲରେ ଯାହା ପଢ଼ଉଥିଲେ, ତାକୁ ଘରେ ଆସିକିନା ଆଉ ଥରେ ପଢ଼ିବାର ହେଲା ଆଉ କୋଶ୍ଚିନ୍ ବ୍ୟାଙ୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି, ତାହା ଡିସିପ୍ଲିନରେ ରହି ପଢ଼ିଲି, ହେଇଗଲା। ଡିସିପ୍ଲିନ ହେଲା ତମ ଜୀବନର ମୂଳ। ମାନେ ଡିସିପ୍ଲିନ ମଣିଷକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ। ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ? ସର୍ଜନ। ଏଁ? Surgeon, doctor. Doctor, ଆରେ ବାପରେ! ସର୍ଜନ ହେବା ପାଇଁ ଚାହୁଁଛ, ଡକ୍ଟର। କୋଉ ବିଭାଗର ଡକ୍ଟର ହେବା ପାଇଁ ଚାହୁଁଛ? ନ୍ୟୁରୋଲୋଜିଷ୍ଟ। ଏଁ? ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ, ଆରେ ବାପରେ, ବହୁତ ବଢ଼ିଆ। ମାଙ୍କ ସହିତ ପଦେ କଥା ହେବା। ଯାହା ବି ହଉ, ଝିଅ ଆଜି ପ୍ରଥମ ପାହାଚରେ ଏଇ ସଫଳତା ପାଇଛି, ଭବିଷ୍ୟତରେ ପୁଣି ସଫଳତା ପାଇବ। ତେବେ ଝିଅର ଏ ସଫଳତା ପଛରେ ଆପଣଙ୍କର କିଛି ଭୂମିକା ଥିଲା? ଆଜ୍ଞା, ମୋର ଝିଅକେ ଯେତେବେଳେ 6 ବରଷ ହଉଥିଲା, ତାକେ ଗୋଟେ ବେମାରୀ ଥିଲା ଛୋଟବେଲୁ। ବହୁତ ମାନେ ବହୁତ ଷ୍ଟ୍ରଗଲ୍ କରିକି ଛୁଆ ପାଠ ପଢ଼ିଛି। ଆରୁ ଦୀର୍ଘ ଦିନ ପରେ ତାର ସେ ବେମାରୀଟା ଭଲ୍ ହେଇଛେ ଯେ, ସେ ଅବସ୍ଥାରେ ରହିକରି ବି ମଧ୍ୟ ବହୁତ କଷ୍ଟ କରିଛି, ବହୁତ ପରିଶ୍ରମ କରିଛି। ନିହାତି 14-15 ଘଣ୍ଟା ପଢ଼ୁଥିଲା ମଧ୍ୟ। ରାତି 12 ନେ 1 ବଜେ ବି ଆଲାରାମ ମିଳିଯାଇଥିବା, ଉଠିକି ପଢ଼ବା। ଆଉ ସେଥିଲାଗି ବାପା ମାଆକେ ବି ଆମକେ ଦେଖିଲାଗି ବହୁତ ଖୁସି ଲାଗୁଥିଲା ଯେ ଆମ ଝିଅଟା ଆଜି ଭଲକେ ପଢ଼ୁଛେ ବୋଲି। ଆଉ ତେଣୁ ଆମେ ତାକେ ଉତ୍ସାହିତ କରବାର୍ ଲାଗି, ତାକେ ଆଉ ଟିକେ ଏନକରେଜ୍ କରବାର୍ ଲାଗି, ତାକେ ଆମର ଆଡ଼ୁ ବି ଉତ୍ସାହିତ କରୁଥିଲୁ, ପଢ଼ବାର୍ ଲାଗି ପ୍ରେରଣା ଦେଉଥିଲୁ। ବହୁତ ବଢ଼ିଆ। ଆମେ ଶୁଭେଚ୍ଛା ଜଣାଉଛୁ। ତମର ଭବିଷ୍ୟତ ଜୀବନ ଉଜ୍ଜଳ ହଉ, ଚଲାପଥ କୁସୁମିତ ହଉ। ଏଇଟା ପ୍ରଥମ ପାହାଚ, ତାପରେ ଆହୁରି ପାହାଚ ବାକି ଅଛି। ଆଗକୁ ଆଗକୁ ବଢ଼ି ଚାଲ। ଧନ୍ୟବାଦ।